ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାମଚଣ୍ଡୀରେ। ଏବେ ହେଇଛି 1:20। ଏଇଠୁ ଘଣ୍ଟାଟା ଦର୍ଶନ ସାରି ପୁଣି ଯିବୁ ପୁରୀ। ପୁରୀ ପରେ ଘରକୁ ପ୍ଲାନିଂ କରିବୁ ଯିବା ପାଇଁ। ତାପରେ ଏଇଠି ପାର୍କିଂଟା କରିଦେବୁ। ଏଇଠି ପାର୍କିଂ କଲା, ମନା କଲେ ଏଇଠି ପାର୍କିଂ କରନା, ପାର୍କିଂ ଅଛି ଭିତରେ। ତାପରେ ଆମେ ଭିତରକୁ ନେଇକିରି ଗଲୁ ପାର୍କିଂ କରିବା ପାଇଁ। ପଛରେ ଆସୁଥାଏ ଦୀପା ଆଉ ମଣ୍ଟୁ। ଆମେ ଦୁଇ ଜଣ ନେଇକି ପାର୍କିଂ କଲୁ। ଟୁନି ମୋର ଯାଇକି ଗାଡ଼ିଟା ପାର୍କିଂ କଲୁ। ପାର୍କିଂ କଲାବେଳେ ମଣ୍ଟୁ ଗାଡ଼ିରେ ଚାବି ଲଗେଇ ଦେଇଥିଲା। ପରେ ଆସି ପୁଣି ଗାଡ଼ିରୁ ଚାବି କାଢ଼ିକି ନେଲା। ନେଲା ଭିତରେ ବସି ପଡ଼ିଥାଏ। ଗରମ ବି ପ୍ରବଳ ହେଉଥାଏ। ଏଇ ଟାଇମ୍ରେ ମୁଁ କ'ଣ କଲି ନା ମଣ୍ଡପ ଉପରେ ବସି ପଡ଼ିଥାଏ। ଟିକେ ମଣ୍ଡପ ଉପରେ ବସି ପଡ଼ିଥାଏ। ଆଉ ଗରମରେ ଟୁନି ଜମା ହେଲମେଟ୍ କାଢ଼ୁନଥାଏ। ଆଉ ମଣ୍ଟୁ ମୁଣ୍ଡରେ ପ୍ରବଳ ଚୁଟି ଥାଏ। ସିଏ ଗରମକୁ ସେ ଯେଉଁ ଚୁଟିରେ ଝାଳ ପୁରା ଓଦା ହେଇଯାଉଥାଏ। ସିଏ କ'ଣ କରିଥାଏ ନା ମୁଣ୍ଡକୁ ପୋଛୁଥାଏ। ଆଉ ଦୀପାର ଖାଲି ବାରମ୍ବାର କଲ୍ ଆସୁଥାଏ। ଦୀପା ତାକୁ କଲ୍ ରିସିଭ୍ କରିବାରେ ବ୍ୟସ୍ତ ଥାଏ। ଏଠି ଠାକୁରଙ୍କ ଡୋରି ବନ୍ଧା ହୁଏ। ଦୀପାକୁ କହିଲି, ତୁ ଟିକେ ଡୋରି ବାନ୍ଧେ। ସିଏ କହିଲା, ମୋର କିଛି ମାନସିକ ନାହିଁ। ତାପରେ ସେ ପଳେଇଲା। ତାପରେ ଆମେ ବାହାରିଲୁ ଠାକୁର ଦର୍ଶନ କରିବା ପାଇଁ। ଆଉ ଧୋଇ ହେବା ପାଇଁ କେଉଁଠି ବାଟ ନଥାଏ। ଟୁନି ଦେଖିଲା କେଉଁଠି ଧୋଇ ହେଉଛି। ସେଇଠୁ ଟୁନି ଆମକୁ ନେଇକି ଗଲା। କହିଲା, ଏଇଠି ଧୋଇ ହେଉଛି, ଆସ ଯିବା ଧୋଇ ହେବା। ଆଗରେ ଗଲା ଟୁନି, ତାପରେ ଗଲା ମଣ୍ଟୁ, ମୁଁ ଥାଏ ମଝିରେ, ଦୀପା ବାପୁ ଥାଏ ପଛରେ। ସେଇଠୁ ସାଙ୍ଗ ହେଇକି ଚାରିଜଣ ଯାକ ଆମେ ଗଲୁ ଧୋଇବା ପାଇଁ। ମଣ୍ଟୁ ଧୋଇବା ବୋଲି ପେଣ୍ଟ ଟେକିଲା। ଟେକିକି ସେଇଠୁ ଉପରକୁ ଗଲା। ଗଲା ଭିତରେ ଟୁନି କାଦୁଅ ମାଡ଼ିକି ଯାଇଛି, ଗୋଡ଼କୁ ସେମିତି ଚକଡ଼ୁଛି। ଦୀପା ଧୋଇହେଲା। ତାପରେ ଇଏ ଏଇଠି କ'ଣ ମଣ୍ଟୁ ଭାବୁଥାଏ, ମୁଁ ମୋର ଧୋଇବା। ଠିକ୍ ଧୋଇବା ଭିତରେ ମଣ୍ଟୁ ସେଇଠୁ କୁଆଡ଼େ ଗୋଟେ ଗଲା। ମୁଁ ଗଲାବେଳକୁ ଭାବିଲି ସେ ଶିକାର ପାଇଁ ଯାଉଛି। ମୁଁ ସେଇଠୁ ତା ପଛେ ପଛେ ଗଲି। ସେ ଶିକାର କରିବାକୁ ଯାଉଛି ଦେଖିବାକୁ ଗଲି। ଗଲାବେଳକୁ ସେ ଶିକାର ନାହିଁ ରେ, ସିଏ ଯାଉଛି ଅଲଗା କାମରେ। ତାପରେ ମାଆଙ୍କୁ ଦର୍ଶନ କରିବାକୁ ଗଲୁ। ଆଗରେ ଗଲେ ଟୁନି, ମଣ୍ଟୁ, ଠିଆ ହେଇଥାଏ ଦୀପା, ତାପରେ ଗଲି ମୁଁ। ଦର୍ଶନ ସାରି ପୁଣି ଏବେ ବାହାରିଲୁ ପୁରୀ। ପୁଣି ଦେଖାହେବ ପୁରୀରେ। ରହୁଛୁ, ଜୟ ଜଗନ୍ନାଥ।